ହେଉଛି ମୟୂରଭଞ୍ଜ ଜିଲ୍ଲା ଶ୍ୟାମାକୁଣ୍ଟା ବ୍ଲକ ଗୁଣ୍ଡିହୁଡ଼ି ପଞ୍ଚାୟତର ଡାଙ୍ଗରା ସାହି ଗ୍ରାମ। ଏହି ଗାଁର ଅନେକ ଯୋଗ୍ୟ ହିତାଧିକାରୀଙ୍କୁ ଆବାସ ଯୋଜନାରୁ ବାଦ ଦିଆଯାଇଥିବା ବେଳେ ଅଯୋଗ୍ୟ ହାତେଇଛନ୍ତି ଆବାସ ଘର। ଆଉ ସବୁଠାରୁ ବଡ଼ କଥା ହେଲା, ଏବେ ଅସମ୍ପୂର୍ଣ୍ଣ ଘରକୁ ଅନଲାଇନ୍ରେ ପୂର୍ଣ୍ଣାଙ୍ଗ ଦର୍ଶାଇ ବୋନସ ଟଙ୍କା ହାତେଇବାକୁ ଚାଲିଛି ଚକ୍ରାନ୍ତ। ଏହି ପଞ୍ଚାୟତରେ କାର୍ଯ୍ୟରତ ଯୋଗାଣ ସହାୟକ ଉମାକାନ୍ତ ମହାନ୍ତ ଆବାସ ଯୋଜନା କେଳେଙ୍କାରୀରେ ଛନ୍ଦି ହୋଇଥିବା ନେଇ ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଆବାସ ତାଲିକା ପ୍ରସ୍ତୁତ ସମୟରେ ପ୍ରଥମେ ନାମ ଥିବା ହିତାଧିକାରୀଙ୍କୁ ତାଲିକାରୁ ବାଦ ଦିଆଯାଇଥିବା ବେଳେ ଧାର୍ଯ୍ୟ ଅବଧିରେ ନିର୍ମାଣ ସାରିଥିବା ହିତାଧିକାରୀଙ୍କୁ ବୋନସ ମିଳୁନଥିବା ଅଭିଯୋଗ ହୋଇଛି। ଆଜିକାର ବିଷୟ ହେଉଛି ଯେଉଁ ଏଇ ପ୍ରଧାନମନ୍ତ୍ରୀ ଘର, ତ ଯିଏ ଆକ୍ଚୁଆଲି ପାଇବାର ହିତାଧିକାରୀ ଅଧିକାର ଯାହାର ସେ ପାଇପାରୁନି, ଆଉ ଯିଏ ନ ପାଇବା ଲୋକ ସେ ପାଉଛି, ଯଦି ପାଉଛି ତ ପାଉଛି। ଦ୍ୱିତୀୟରେ ବହୁତ କେଳେଙ୍କାରୀ ଚାଲିଛି, ଛାତ ପଡ଼ିନାହିଁ ଫାଇନାଲ ବିଲ୍ ହୋଇଯାଉଛି, ଆଉ ଯିଏ ଗରିବ ଛୁଆ ସେ ବହୁତ କଷ୍ଟରେ ତାର ଛାତ ଫାତ କରିସାରିଲା କିନ୍ତୁ ତାକୁ ଫାଇନାଲ ବିଲ୍ ଦିଆ ହେଉନି। କହିଲି ଯଦି ପାଇବାର ଅଛି ଗଭର୍ଣ୍ଣମେଣ୍ଟ ପଇସା କାହିଁକି ମୋତେ ମିଳୁନାହିଁ, ପାଟିତୁଣ୍ଡ କରିଥିବାରୁ ସେ କହିଲା ତୋ ଡକୁମେଣ୍ଟ ସବୁ ଆଣ। ଡକୁମେଣ୍ଟସ୍ ନେଇକି ଦେଖେଇଲି, ପିଓ ସାର୍ ବି ଥାନ୍ତି ସେଦିନ, ଦେଖି ମୋତେ ବୁଝେଇଦେଲେ ଯେ ନାଇଁ ରେ ପିଲା, ଆଉ ତୁ ପାଇବାର ଯୋଗ୍ୟ ନୁହଁ, ପାଇପାରିବୁନି, ତ ଲାଷ୍ଟ ବିଲ୍ଟା ବହୁତ ପରେ ଲାଗିଛି, କରୋନା କୋଭିଡ଼ ଟାଇମ୍ଟା ଥିଲା, ଆଉ ତୁ ପାଇବୁନି, ଆଉ ଏ ବିଷୟରେ ଦୌଡ଼ାଦୌଡ଼ି କରନି, ତୁ ପାଇବୁନି। ଦେଖି ମୁଁ ହାରାସମେଣ୍ଟ ହେଇକି ପଳେଇ ଆସିଲି, ଏବେ ବି ମୋବାଇଲ୍ରେ ଆଜ୍ଞା ମୁଁ ସହୁଛି କିନ୍ତୁ GRS ମନା କରୁଛି। ଏ ଯେଉଁ ସମସ୍ତ ଘର ପାଉଛନ୍ତି ଆମେ ପାଉନି, ଆମେ ଭୁଗୁଳା ଘରେ ଅଛେ, ଯାହାର ହେଇଛି ତାର ହେଇଯାଉଛି, ଦୁଇଟା ଚାରିଟା ଘର ପାଉଛି କିନ୍ତୁ ଆମେ ପାଉନି ଆଜ୍ଞା। ତ ଆମର କିଛି ହକ୍ ଅଛି କି ନାହିଁ, ହକ୍ ଅଛି ନିହାତି କି ନାହିଁ ସେଟା ଆମେ ଜାଣିନେ, କିନ୍ତୁ ଯେଉଁଟା ଆମେ କହୁଛୁ ଆପ୍ଲାଏ କରୁଛେ, ଆପ୍ଲାଏ କଲା ପରେ ବି ସେମାନେ ଆମକୁ ରିସିଭ୍ କରୁନାହାନ୍ତି, ତ ଆମେ କ'ଣ କରିବା ଆଜ୍ଞା। ତିନିଟା ଛୁଆ ନେଇକରି ଆମେ ରହୁଛେ, ଜରି ଖାଜି ରହିଛେ, କିନ୍ତୁ ଯାହା ଯିଏ ପାଉଛି ଚାରିଟା ପାଞ୍ଚଟା ପାଉଛି କିନ୍ତୁ ଆମେ ଆଜ୍ଞା ପାଉନେ ଗୋଟେ ବି ଘର ପାଉନେ। ଏନେଇ ଗ୍ରାମବାସୀ ଶ୍ୟାମାକୁଣ୍ଟା ବ୍ଲକ BDOଙ୍କୁ ଲିଖିତ ଭାବେ ଅଭିଯୋଗ କରିଛନ୍ତି। ଗୃହ ନିର୍ମାଣ ସରିଥିଲେ ମଧ୍ୟ ଗ୍ରାମର ଅନ୍ୟ ହିତାଧିକାରୀଙ୍କ ନାମ ଏଯାଏଁ ସମ୍ପୂର୍ଣ୍ଣ ଦର୍ଶାଯାଇନଥିବା ବେଳେ ଯୋଗାଣ ସହାୟକ ନିଜ ଘର ଛାତ ନ ପକାଇ କିପରି ଏହାକୁ ପୂର୍ଣ୍ଣାଙ୍ଗ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଅପରପକ୍ଷରେ BDO ଏହାର ତଦନ୍ତ କରିବା ପରେ ଯାହା କିଛି କରିବେ ବୋଲି କହିଛନ୍ତି। ତେବେ ଏହି ଘଟଣାରେ BDO ମଳୟ କୁମାର ନାୟକ କ୍ୟାମେରା ସମ୍ମୁଖରେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଥିବା ବେଳେ ତଦନ୍ତ କରାଯିବା ପରେ ଯାହା କିଛି କରାଯିବ ବୋଲି କହିଛନ୍ତି। ମୁଁ ଛୋଟ ଚାକିରି କରୁଛି ଆଜ୍ଞା, ମୋର ଦରମା ମାତ୍ର ହେଉଛି 1800 ଟଙ୍କା, ସରକାର ମୋତେ 1800 ଟଙ୍କା ଭତ୍ତା ଦିଏ, ହେଲେ ମୁଁ ବହୁତ କଷ୍ଟରେ ଚଳୁଛି, ଆଉ ମୋ ଘରଟା ଆଜ୍ଞା ମୋର ଲିଷ୍ଟରେ ଥିଲା କିନ୍ତୁ ମୋ ଲିଷ୍ଟରୁ କାଟି ଦିଆ ହେଇଛି, କାହିଁକି କାଟିଲା ମୁଁ କିଛି ଭାବିପାରୁନି। ଯୋଗାଣ ସହାୟକ ସିଏ ତ ସବୁବେଳେ ସର୍ଭେ କରତେ ଆସୁଛି, ତାର ଇଚ୍ଛାରେ ବାସ୍ ଇଏ କରିଦେଲା, କିନ୍ତୁ ଲିଷ୍ଟରେ ଥିଲା, ଗଛ ମୂଳରେ ବସିଯିବ ଦେଖି କାଟିଦେବ। ଗୁଣ୍ଡୁ ଗ୍ରାମ ପଞ୍ଚାୟତରେ ପ୍ରବଳ ପରିମାଣରେ ଯୋଗାଣ ସହାୟକ ଦୁର୍ନୀତି କରୁଅଛି, ତାର ମେମୋରାଣ୍ଡମ୍ ଆମେ BDO ସାର୍ଙ୍କୁ ଦେଇଛୁ, ସେ କହିଲେ 7 ଦିନ ଭିତରେ ଏହାର ତଦାରଖ କରିକି ଇନକ୍ୱାରି କରିକି ତା ରିପୋର୍ଟ ସେ ନେବେ, ଏବଂ 7 ଦିନ ପରେ ଯଦି ଏହା ପ୍ରତି କୌଣସି ପଦକ୍ଷେପ ନ ନିଅନ୍ତି ତାହେଲେ ଆଗାମୀ 8 ଦିନ ବେଳକୁ ଆମେ ପଞ୍ଚାୟତ ଅଫିସରେ ତାଲା ପକାଇବୁ ଏବଂ ପଞ୍ଚାୟତ ସମିତି କାର୍ଯ୍ୟାଳୟକୁ ଗ୍ରାମ ପଞ୍ଚାୟତର ସମସ୍ତ SI ବାସିନ୍ଦା ଆସିକି ଘେରଉ କରିବୁ। ସରକାରୀ କର୍ମଚାରୀଙ୍କ ମଧୁଚନ୍ଦ୍ରିକାରେ ଆବାସ ଯୋଜନା କେଳେଙ୍କାରୀ ଦିନକୁ ଦିନ ବଢ଼ୁଥିବା ବେଳେ ଏହାକୁ ରୋକିବାରେ ସରକାର ବିଫଳ ହୋଇଛନ୍ତି। ତେବେ ଗୁଣ୍ଡିହୁଡ଼ି ବାସିନ୍ଦାଙ୍କ ଅଭିଯୋଗର ତଦନ୍ତ ପରେ ବିଭାଗୀୟ ଅଧିକାରୀ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ତା ଉପରେ ସମସ୍ତଙ୍କ ନଜର। ମୟୂରଭଞ୍ଜ ଜିଲ୍ଲା ଶ୍ୟାମାକୁଣ୍ଟାରୁ କ୍ୟାମେରା ପର୍ସନ ହରେକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।